ଛଅସ୍ତରୀତମ ଅଷ୍ଟପହର ନାମଯଜ୍ଞ ଉଦ୍ଯାପିତ। ଢେଙ୍କାନାଳ ସହର ମାଣ୍ଡବାସାହି ସ୍ଥିତ ଶ୍ରୀ ଶ୍ରୀ ଚୈତନ୍ୟଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଛଅସ୍ତରୀତମ ଅଷ୍ଟପହର ନାମଯଜ୍ଞ ଉଦ୍ଯାପିତ ହୋଇଯାଇଛି। ଗତ 26 ତାରିଖରେ କମାଗରା ଘାଟଠାରୁ ପୂଜାର୍ଚ୍ଚନା କରାଯାଇ କଳସ ଯାତ୍ରା କରାଯାଇଥିଲା। 27 ତାରିଖ ସକାଳ 6ଟା ଠାରୁ ନାମଯଜ୍ଞ ଅନୁଷ୍ଠିତ ହୋଇ 28 ତାରିଖ ସକାଳ 6ଟାରେ ଶେଷ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳର 15 ଦଳ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ଅହରାତ୍ର ନାମଗାନ କରିଥିଲେ। ଅଦ୍ୟ ବୈଠକ କୀର୍ତ୍ତନରେ 2 ଦଳ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ବୈଠକ କୀର୍ତ୍ତନ ସହ ନଗର କୀର୍ତ୍ତନ କରିଥିଲେ। ମୁଖ୍ୟ ପୂଜକ ଜଗନ୍ନାଥ ତ୍ରିପାଠୀଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମାପନ କରାଯାଇଥିଲା। ସଭାପତି ପ୍ରାଣବନ୍ଧୁ ସାହୁ, ସମ୍ପାଦକ ବିଚିତ୍ରାନନ୍ଦ ସାହୁ, ଉପସଭାପତି ରଞ୍ଜନ କୁମାର ଦାସ, ସହସମ୍ପାଦକ ଚିନ୍ମୟ ସାହୁ, କୋଷାଧ୍ୟକ୍ଷ ସଂଗ୍ରାମ ମହାପାତ୍ର ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ନିରାକାର ସାହୁଙ୍କ ଦ୍ୱାରା ଦଧିହାଣ୍ଡି ଭଗ୍ନ କରାଯାଇଥିଲା। ନୃସିଂହଚରଣ ସାହୁ ଓ ବିଷ୍ଣୁଚରଣ ସାହୁ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ମହୋତ୍ସବରେ ସମସ୍ତ ସଭ୍ୟ ସହଯୋଗ କରିଥିଲେ। 2 ଦିନ ଧରି ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିକ ରିପୋର୍ଟ, RM News 8।